ଦେଖ ପିଲାମାନେ ସ୍କୁଲ ମାନ ପିଲାମାନଙ୍କ ପାଇଁ ଆସିଲେ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ March 22 ତାରିଖ ତୁମମାନଙ୍କର ସ୍କୁଲ ମାନଙ୍କର ତୁମର ଏକ୍ଜାମ ରହୁଛି, ଯେଉଁଟା ରହୁଛି ସ୍ଲାସ୍ ଏକ୍ଜାମ। କେଉଁମାନେ ଦେବେ, କେଉଁ ସ୍କୁଲ ହେବ ପରୀକ୍ଷା, ତୁ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ ଲୋକ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଲାଭ ଉଠିପାରିବେ। ଯେଉଁ ଟେଲିଗ୍ରାମକୁ ଉପରେ ଜଏନ୍ ନାହାନ୍ତି, ତ ଏବେ ଯେଉଁ ଟେଲିଗ୍ରାମକୁ ଉପରେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯେ ଆପ୍ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମକୁ ଉପରେ ଦେଇଯିବ, ତ ସମସ୍ତେ ବି ଯେଉଁ ଟେଲିଗ୍ରାମକୁ ଉପରେ ଜଏନ୍ ହେଇଯିବ। ତ ଚାଲନ୍ତୁ ଡେନ୍ କରାଯିବ, ଗୋଟେ ଷ୍ଟାର୍ଟ କରିବା। ତ ଭିଡ଼ିଓ କହିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ ନକରେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ରାଜ୍ୟସ୍ତରୀୟ ସଫଳତା ସର୍ଭେ SLSS 2024 ହେବ। ରାଜ୍ୟର 3140 ସ୍କୁଲକୁ ନମୁନା ଭାବରେ ଦିଆଯିବ। ଆସନ୍ତା 22 ତାରିଖ ଦ୍ୱିତୀୟ, ଚତୁର୍ଥ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କୁ ନେଇ ଏ ସର୍ଭେ କରାଯିବ। ମାନେ ସ୍କୁଲରେ କେଉଁ ସ୍କୁଲରେ ନା ଦ୍ୱିତୀୟ କ୍ଲାସ୍ ଆଉ ଚତୁର୍ଥ କ୍ଲାସ୍, ସପ୍ତମ କ୍ଲାସ୍ରେ ବି ଏକ୍ଜାମ୍ କରାଯିବ। ପିଲାଙ୍କ ପାଖରେ କେତେ ଦକ୍ଷତା ରହିଛି ପାଠପଢ଼ାକୁ ନେଇ ତାହା ପରଖାଯିବ, କେତେ ତାଙ୍କର ଏକ୍ଜାମ୍ରେ ସଠିକ୍ ପଢ଼ୁଛନ୍ତି ନା, ତ ସେଇଟା ଜଣାପଡ଼େ। ଏପରି କି ସ୍କୁଲରେ ପଠନ ଶୈଳୀକୁ ମଧ୍ୟ ମପାଯିବ, ସେ ସ୍କୁଲରେ ପାଠପଢ଼ା ଠିକ୍ ସେ ହେଉଛି ନା ତାକୁ ବି ମପାଯିବ। ଏହି ସର୍ଭେରୁ ମିଳିଥିବା ରିପୋର୍ଟକୁ ଆଧାର କରି ପାଠପଢ଼ା ଶୈଳୀରେ ପରିବର୍ତ୍ତନ କରାଯିବ। ଏଇ ଯେଉଁ ରିପୋର୍ଟ ଆସିବ, ତା ଦେହରେ ପାଠପଢ଼ା ଶୈଳୀରେ ପରିବର୍ତ୍ତନ କରାଇବ। ସର୍ଭେରେ ମାତୃଭାଷା ଗଣିତ ଜ୍ଞାନକୁ ପରଖାଯିବ। ଉଭୟ ପିଲା ଏବଂ ଶିକ୍ଷକ SLS ପ୍ରଶ୍ନର ଉତ୍ତର ଲେଖିବେ। ଏହାକୁ ବ୍ଲକ୍ ସ୍ତରୀୟ ଡିଜିଟାଲାଇଜ୍ କରାଯିବା ପରେ ସର୍ଭେ ମେଟେରିଆଲ SCERTକୁ ସର୍ଭେର ବିଶ୍ଳେଷଣ ପାଇଁ ପଠାଯିବ। ପ୍ରାଥମିକ ଶିକ୍ଷାକୁ ପରୀକ୍ଷା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ SLS ସର୍ଭେ କରିବ। ଏଥରକ ରାଜ୍ୟର ସମସ୍ତ ବ୍ଲକକୁ ନିଆଯାଇଛି। ପ୍ରତ୍ୟେକ ବ୍ଲକରୁ 10ଟା ସ୍କୁଲ ଅର୍ଥାତ୍ ରାଜ୍ୟର 3140 ସ୍କୁଲ ଏହି ସର୍ଭେ ପାଇଁ ନମୁନା ଭାବରେ ନିଆଯିବ। ଚୟନ ହୋଇଥିବା ସ୍କୁଲର ସମସ୍ତ ପିଲା ଏବଂ ଶିକ୍ଷାର୍ଥୀ ଶିକ୍ଷକ ଏହି ସର୍ଭେ ଭାଗ ନେବାକୁ କୁହାଯାଇଛି। ଆସନ୍ତା 22 ତାରିଖରେ ଏହି ସର୍ଭେ କରାଯିବ ବା ଆସନ୍ତାକାଲି ତୁମମାନଙ୍କର ହେବ। ଏଥିପାଇଁ ଡାଏଟ୍କୁ ସର୍ଭେ ମାଟେରିଆଲ ଯୋଗାଇ ଦିଆଯିବ। ଡାଏଟ୍ ପକ୍ଷରୁ ଏହି ସର୍ଭେ ମାଟେରିଆଲକୁ ସର୍ଭେର ପୂର୍ବରୁ BO-ମାନଙ୍କୁ ପଠାଯିବ। ସେହି ଦିନ CRC ମାନେ ସକାଳ 7ଟାରେ ମେଟେରିଆଲ ଗ୍ରହଣ କରିବେ। ସର୍ଭେ ଆରମ୍ଭର 30 ମିନିଟ୍ ପୂର୍ବରୁ ସ୍କୁଲରେ ପହଞ୍ଚିବେ। ସକାଳ 11:00 ଏହି ସ୍ୱତନ୍ତ୍ର କ୍ଲାସ୍ ଆରମ୍ଭ ହେବ। ଦ୍ୱିତୀୟ ଶ୍ରେଣୀ ପାଇଁ 60 ମିନିଟ୍, ଚତୁର୍ଥ ଶ୍ରେଣୀ ପାଇଁ 90 ମିନିଟ୍ ଏବଂ ସପ୍ତମ ଶ୍ରେଣୀମାନଙ୍କ ପାଇଁ 70 ମିନିଟ୍ ଧରିକି ଏହି କ୍ଲାସ୍ଟି କରାଯିବ। ପରୀକ୍ଷା ସମୟରେ ଫିଲ୍ଡ ନିରୀକ୍ଷକ ବ୍ୟତୀତ ଅନ୍ୟ କେହି କ୍ଲାସରୁମ୍ରେ ପ୍ରବେଶ କରିବ ନାହିଁ, ବା ସେ ଟିଚର ଯେ ଟିଚରକୁ କରୁଥିବେ, ତ ସିଏ ରହିବେ, ଆଉ କେହି ରହିପାରିବେନି। ଶିକ୍ଷକମାନେ ଶିକ୍ଷକ ଭାଷା ଗଣିତ ସାମ୍ପଲ୍ କ୍ଲାସ୍ରେ ଶିକ୍ଷକ ପ୍ରଶ୍ନପତ୍ରରେ ଉତ୍ତର ରଖିବେ, ହେଲା ଯେଉଁ ସାମ୍ପଲ୍ କ୍ଲାସ୍ ଥିବ ସେଇଟାକୁ ସେମାନଙ୍କ ଉତ୍ତର ରଖିପାରିବେ, ହେଲା। ତ ଏହା ଥିଲା ତୁମମାନଙ୍କ ଅପଡ଼େଟ୍ କି ତୁମମାନଙ୍କର ଏକ୍ଜାମ୍ ହେବ, ଆସନ୍ତାକାଲି ହେବ ଦ୍ୱିତୀୟ, ଚତୁର୍ଥ ଏବଂ ସପ୍ତମ। ତୁମମାନେ କମେଣ୍ଟ ଜଣାଅ କି ତୁମମାନଙ୍କ ସ୍କୁଲ ଏକ୍ଜାମ୍ ହେଉଛି ନା ନିହାତି, ଗୋଟେ ଜଣାଇବ। ତ ଆଜି ପାଇଁ ଏତିକି ଥିଲା, ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।